ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା। ପୁରୀ ଜିଲ୍ଲା ବିଜେଡି ସଭାପତିଙ୍କ ସମେତ କର୍ମୀ ଏବଂ ଶୁଭେଚ୍ଛୁମାନେ ତାଙ୍କୁ ସିଂହଦ୍ୱାର ନିକଟରେ ସ୍ୱାଗତ କରିଥିଲେ। ପୁଣ୍ୟମାଟି ସତ୍ୟବାଦୀରେ ତାଙ୍କୁ ସେବା କରିବାକୁ ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସତ୍ୟବାଦୀ ଅଞ୍ଚଳବାସୀଙ୍କ ଆଶୀର୍ବାଦ ହେଲେ ତାଙ୍କୁ ସେବା କରିବାର ସୁଯୋଗ ମିଳିବ। ମହାପ୍ରଭୁଙ୍କ ଦର୍ଶନ କରି କର୍ମଭୂମିକୁ ଯାଇ ଲୋକଙ୍କ ସହିତ ମିଶିବି, ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି ସବୁ ପ୍ରକାରର କାର୍ଯ୍ୟ କରିବି ବୋଲି ସେ କହିଛନ୍ତି। ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏ ପବିତ୍ର କ୍ଷେତ୍ରରୁ ଆଜି ମୁଁ ମୋ ରାଜନୈତିକ ଜୀବନର ସାମାଜିକ ଜୀବନର ଦ୍ୱିତୀୟ ପର୍ଯ୍ୟାୟ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ସତ୍ୟବାଦୀର ପ୍ରଭୁ ଗୋପାଳଜୀଙ୍କର କ୍ଷେତ୍ରକୁ ମୋର କର୍ମ ମୋର ତପସ୍ୟା ସବୁ ସମ୍ପ୍ରସାରିତ ହେବାକୁ ଯାଉଛି। ଏହି ଅବକାଶରେ ମୁଁ ଆଜି ପ୍ରଭୁଙ୍କ ପାଖରେ ପ୍ରଣତି ଜଣାଉଛି। ପ୍ରଭୁ ଆମ ସମସ୍ତଙ୍କୁ ଘୋଡ଼େଇକି ରଖନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଶକ୍ତି ଦିଅନ୍ତୁ।